ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ସକାଳୁ ଉଠି ଦେଖିଲି ଦେଇଥିଲା ବର୍ଷା ପାଗଟା। ସେଥିପାଇଁ ଆଜି ଇଚ୍ଛା ହେଲା ଖାଇବାକୁ କଖାରୁ ଫୁଲ ପିଠା। ସଙ୍ଗେ ସଙ୍ଗେ ବାଡ଼ିକୁ ଯାଇ ତୋଳି ଆଣିଲି କଖାରୁ ଫୁଲ। ଆଉ ମୁଁ କେମିତି ବନଉଛି, ସାଙ୍ଗମାନେ, ଦେଖିବା ଚାଲ। ସେଥିପାଇଁ ମୁଁ ପ୍ରଥମେ ଚାଉଳକୁ ନେଲି ଆଉ ପାଣି ଦେଇ ତାକୁ ଭିଜେଇ ଦେଲି। ଆଉ 10 ମିନିଟ୍ ପରେ ଆସି ଦେଖିଲି ମୋ ଚାଉଳ ସବୁ ଭିଜି ପୁରା ରେଡ଼ି। ଏବେ ପିଆଜକୁ ଦେଲି କାଟି ଆଉ ଅଦା ରସୁଣ ଦେଇଦେଲି ବାଟି। ଏବେ ମୋ କଖାରୁ ଫୁଲ ପାଇଁ ମିଶ୍ରଣଟି ହୋଇଗଲା ରେଡ଼ି। ଏବେ ସେଥିରେ ବେସନ, କର୍ଣ୍ଣଫ୍ଲୋର୍, ମସଲା ଦେଇ ଦେଇଦେଲି ତାକୁ ଗୋଳେଇ ମିଶେଇ। ତାପରେ ତାୱା ଦେଲି ବସେଇ, ତେଲ ଦେଇ ତାକୁ ଗୋଟେ ପରେ ଗୋଟେ ଦେଲି ଥୋଇ। ଏବେ ତାକୁ କିଛି ସମୟ ଛାଡ଼ି ତାକୁ ଦେଲି ଲେଉଟାଇ। ତାପରେ ରେଡ଼ି ହୋଇଗଲା ମୋର କଖାରୁ ଫୁଲ ପିଠା। ଆଉ ମୁଁ ତାକୁ ଏବେ ଗରମ ଗରମ ଦେବି ଖାଇ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, tata.